Welcome to Active Education Pro. ଆଜି ଆମେ ଷଷ୍ଠ କ୍ଲାସ୍ର ଗଣିତ ବହିର ପ୍ରଥମ ଅଭ୍ୟାସ କାର୍ଯ୍ୟ 1.5ର କୋଶ୍ଚିନ୍ ନମ୍ବର 2କୁ ସଲ୍ଭ କରିବା। କୋଶ୍ଚିନ୍ ନମ୍ବର 2: ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟ ପ୍ରାର୍ଥୀ 5,45,200ଟି ଭୋଟ୍ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 1,78,298 ଭୋଟ୍ରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ୍ ପାଇଥିଲେ? ଆମର ନିର୍ବାଚନ ହେଇଥିଲା। ନିର୍ବାଚନରେ ନିଶ୍ଚୟ ଜଣେ ହିଁ ବିଜୟ ପ୍ରାର୍ଥୀ ହୋଇଥିବେ। ବିଜୟ ପ୍ରାର୍ଥୀ କେତେ ଖଣ୍ଡ ଭୋଟ୍ରେ ଜିତିଥିଲେ? 5,45,200ଟି ଭୋଟ୍ ପାଇ ତାଙ୍କର ବିଜୟ ଲାଭ ହୋଇଥିଲା। ଯିଏ ବିଜେତା ଥିଲେ, ତାଙ୍କର 5,45,200ଟି ଭୋଟ୍ ସିଏ ପାଇଥିଲେ। କିନ୍ତୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତାଙ୍କୁ ଯିଏ ହାରି ଯାଇଛନ୍ତି, ବିଜୟ ପ୍ରାର୍ଥୀଙ୍କଠୁ ଯିଏ ସେକେଣ୍ଡ ରାଙ୍କରେ ଥିଲେ, ଯିଏ ହାରି ଯାଇଛନ୍ତି, ସେ ତାଙ୍କୁ 1,78,298 ଭୋଟ୍ରେ ହରାଇଥିଲେ। ମୁଁ ତାର ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଜଣେ ବିଜୟ ପ୍ରାର୍ଥୀ 50 ଖଣ୍ଡ ଭୋଟ୍ ପାଇଛନ୍ତି, ଗୋଟେ ଗାଁରୁ 50 ଖଣ୍ଡ ଭୋଟ୍ ପାଇଛନ୍ତି। କିନ୍ତୁ ଯିଏ ହାରି ଯାଇଛନ୍ତି, ସେ 42 ଖଣ୍ଡ ଭୋଟ୍ ପାଇଛନ୍ତି। ଯିଏ ବିଜେତା ସେ 50 ଖଣ୍ଡ ଭୋଟ୍ ପାଇଛନ୍ତି, ଯିଏ ହାରି ଯାଇଛନ୍ତି ସେ 42 ଖଣ୍ଡ ଭୋଟ୍ ପାଇଛନ୍ତି। ତାହେଲେ ସେ କେତେ ଖଣ୍ଡ ଭୋଟ୍ରେ ହାରି ଯାଇଛନ୍ତି ନା 50 minus 42, 50 minus 42 is equal to 8। ସେ 8 ଖଣ୍ଡ ଭୋଟ୍ରେ ହାରି ଯାଇଛନ୍ତି। ଅଥବା ଆମେ କହିପାରିବା କି ବିଜୟ ପ୍ରାର୍ଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 8 ଖଣ୍ଡ ଭୋଟ୍ରେ ହରାଇଛନ୍ତି। ବିଜୟ ପ୍ରାର୍ଥୀ 8 ଖଣ୍ଡ ଭୋଟ୍ରେ 50ଟା ଭୋଟ୍ ପାଇକି ସେ ବିଜୟ ପ୍ରାପ୍ତି କରିଛନ୍ତି। ଏଇ ଯେଉଁ ପ୍ରାର୍ଥୀ ଜଣକ ଥିଲେ, ସେ 8ଟା ଭୋଟ୍ରେ ହାରି ଯାଇଥିବା ପ୍ରାର୍ଥୀଙ୍କଠୁ ଆଗରେ ଅଛନ୍ତି। 8ଟା ଭୋଟ୍ ଅଧିକା ଅଛି କାହା ପାଖରେ? ବିଜୟ ଯିଏ କରିଛନ୍ତି, ବିଜୟ ପ୍ରାର୍ଥୀ ପାଖରେ 8ଟା ଭୋଟ୍ ଅଧିକା ଅଛି। ସେଭଳିଆ ଏଠି ସେମ୍ କେସ୍ ହେଇଛି। ଏଠି ବିଜୟ ପ୍ରାର୍ଥୀ ପାଇଯାଇଛନ୍ତି, 5,45,200ଟି ଭୋଟ୍ ପାଇଛନ୍ତି। କିନ୍ତୁ କେତେ ଖଣ୍ଡ ହାରିଛନ୍ତି? କେତେ ଖଣ୍ଡ ଭୋଟ୍ରେ ହାରିଛନ୍ତି ନା 1,78,298 ଭୋଟ୍ରେ ହାରିଛନ୍ତି। ଦେଖ, ଲେଖା ହେଇଛି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 1,78,298 ଭୋଟ୍ରେ ହରାଇଛନ୍ତି। ଯେମିତି ଏଠି ଆମେ ଏକ୍ଜାମ୍ପଲ୍ ନେଇଥିଲେ କି ବିଜୟ କରିଥିବା ପ୍ରାର୍ଥୀ 8 ଖଣ୍ଡ ଭୋଟ୍ରେ ହାରି ଯାଇଥିବା ପ୍ରାର୍ଥୀଙ୍କଠୁ ଆଗରେ ଅଛନ୍ତି। 8 ଖଣ୍ଡ ଭୋଟ୍ରେ ସିଏ ହାରି ଯାଇଥିବା ପ୍ରାର୍ଥୀଙ୍କୁ ହରାଇଛନ୍ତି, ଯେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଥିଲେ। ସେଭଳିଆ ଏଠି 1,78,298 ଭୋଟ୍। ତାମାନେ ଆମେ ଯଦି 50ରୁ ଯେତେବେଳେ ଆମେ 8 ମାଇନସ୍ କରିଦେଉଛେ, ତାହେଲେ ଆମର 42 ଆନ୍ସର୍ ବାହାରୁଛି। 50ରୁ 8 ମାଇନସ୍ କଲେ ଆମର ଯେଉଁ 42 ଆନ୍ସର୍ ବାହାରୁଛି, ସେଇଟା ହେଉଛି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଭୋଟ୍। ବିଜୟ ପ୍ରାର୍ଥୀ 50ଟି ଭୋଟ୍ ହାସଲ କରିଥିଲେ ଆଉ 8ଟି ଭୋଟ୍ରେ ଆଗୁଆ ଥିଲେ। ତାହେଲେ 42 ହେଉଛି, 50 ମାଇନସ୍ 8 42 ହେଉଛି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ଯିଏକି ବିଜେତା ପ୍ରାର୍ଥୀଙ୍କ ଠାରୁ 8ଟି ଭୋଟ୍ ପଛରେ ଅଛନ୍ତି ଆଉ ବାଜି ହାରି ଯାଇଛନ୍ତି, ଇଲେକ୍ସନ୍ ହାରି ଯାଇଛନ୍ତି। ସେଭଳିଆ ଏଠି ଦେଇଛି କି ସେ 1,78,298 ଭୋଟ୍ରେ ସେ କ'ଣ ହେଇଛି ନା ହରି ଯାଇଛନ୍ତି ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ। ସେଠି ମାଇନସ୍ କରିଦେଲେ, 1,78,298କୁ ଯଦି ଆମେ ମାଇନସ୍ କରିଯାଇଥିବା, ଫାର୍ଷ୍ଟ ମାଇନସ୍ କରିନେବା, ଫେରିଦେବା। ତ 3,66,902 ଭୋଟ୍ କିଏ ପାଇଥିଲେ ନା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ। ଏ ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଦେଖ, ଏଠି କୋଶ୍ଚିନ୍ ଆମର ଦୁଇ ଜଣଙ୍କ ଲୋକଙ୍କ ଭିତରେ ଅଛି। ଜଣେ ବିଜେତା ହେଇଛନ୍ତି ଆଉ ଜଣେ ହାରି ଯାଇଛନ୍ତି। ଜଣେ ବିଜେତା ଆଉ ଜଣେ ପରାଜିତା। ତ ବିଜେତା 5,45,200 ଭୋଟ୍ରେ ବିଜେତା ହେଇଛନ୍ତି, ମାନେ ବିଜୟ ପ୍ରାପ୍ତି ତାଙ୍କର ହେଇଛି। ତାମାନେ ହାଏଷ୍ଟ ଭୋଟ୍ କାହାର ଉଠିଛି? ବିଜେତା ଯିଏ, ତାଙ୍କର 5,45,200ଟି ଭୋଟ୍ ଉଠିଛି। ଯିଏ ନେକ୍ସଟ ହାରି ଯାଇଛନ୍ତି ଯିଏ ତାଙ୍କଠୁ, ସିଏ 1,78,298 ଭୋଟ୍ରେ ପାଇଛନ୍ତି। ଏଇ ଯେଉଁ ବିଜୟ ପ୍ରାପ୍ତି ହେଇଛି ବିଜେତାଙ୍କୁ, ସେ 1,78,298 ଭୋଟ୍ରେ ବିଜୟ ପ୍ରାପ୍ତି କରିଛନ୍ତି। କାହାଠୁ ନା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠୁ। ସେଥିପାଇଁ ତାହେଲେ 5,45,200 ଭୋଟ୍ରେ ଆମେ ଯଦି 1,78,298 ମାଇନସ୍ କରିଦେବା, ଯଦି ଫେଡ଼ାନ କରିଦେବା, ତାହେଲେ ଆମର ଯେଉଁ ଭୋଟ୍ ନମ୍ବରଟା ବାହାରିବ, ସିଏ ହେଇଯିବ ତାଙ୍କର ଯିଏ ହାରି ଯାଇଛନ୍ତି, ହାରିଥିବା ପ୍ରାର୍ଥୀଙ୍କର ଭୋଟ୍ ସଂଖ୍ୟା। ଇଏ ହେଉଛି ବିଜେତା ପ୍ରାର୍ଥୀଙ୍କର ଭୋଟ୍ ସଂଖ୍ୟା, ଇଏ ହେଉଛି ହାରି ଯାଇଥିବା ଭୋଟ୍। ଭୋଟର ପ୍ରାର୍ଥୀଙ୍କ ସଂଖ୍ୟା, ଯିଏକି ବିଜେତା ପ୍ରାର୍ଥୀ ହାରି ଯାଇଥିବା ପ୍ରାର୍ଥୀଙ୍କଠୁ 1,78,298 ଭୋଟରେ ଆଗୁଆ ଅଛନ୍ତି। ତ ଆନ୍ସର ହେଉଛି, ଆମର କୋଶ୍ଚିନ୍ ପଚାରିଛି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ 3 ଲକ୍ଷ, ଏଇଟା ହେଉଛି ଆନ୍ସର, 3,66,902 ଭୋଟ ପାଇଥିଲେ, ଯେଉଁଟାକି ବିଜୟ ପ୍ରାର୍ଥୀଙ୍କର ଭୋଟଠୁ 1,78,298 ଭୋଟ କମ୍ ଥିଲା। ସେଥିପାଇଁ ସେ ହାରି ଯାଇଥିଲେ। ତାପରେ ଆମେ ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ କରିବା, ଆମର ରିକ୍ୱେଷ୍ଟ କୋଶ୍ଚିନ୍ସ। ସେମ୍ ଅଭ୍ୟାସ କାର୍ଯ୍ୟ 1.5, କ୍ଲାସ୍ 6ର ଓଡ଼ିଆ ବହି, କୋଶ୍ଚିନ୍ ନମ୍ବର 4। ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ଆମର ଫାଷ୍ଟ କ୍ଲୁ ହେଉଛି କୋଶ୍ଚିନ୍ ପାଇଁ, ଆନ୍ସର ସଲ୍ଭ କରିବା ପାଇଁ କି ଗୋଟେ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ଆମକୁ କୋଶ୍ଚିନ୍ ତିନିଟା ବିଟ୍ରୁ ଦିଆହେଇଛି, କ, ଖ, ଗ, ତିନିଟା କୋଶ୍ଚିନ୍ ଅଛି ଆମ ପାଇଁ। ପ୍ରଥମ କୋଶ୍ଚିନ୍ ଆମେ ସଲ୍ଭ କରିବା, ସେଇ କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ମୁଁ ଏଠି ଆଉ ଗୋଟେ କ୍ଲୁ ଲେଖିନି କି ପ୍ରତି ସପ୍ତାହରେ ରବିବାର ଦିନ ବନ୍ଦ ରହେ କାରଖାନା। ତାହେଲେ ସପ୍ତାହକ ଯଦି 7 ଦିନ ହେଇଥାଏ, ରବିବାର ଦିନ ଯଦି ବନ୍ଦ ହେଇଗଲା, ସପ୍ତାହକରେ 6 ଦିନ କାରଖାନା କାମ ହେଉଛି। ଆଉ ଥରେ କହୁଛି, କାରଖାନାରେ ପଚାରିଛି ଆମ କୋଶ୍ଚିନ୍ କି ଗୋଟିଏ ସପ୍ତାହରେ କେତେଟା କଣ୍ଟା ଫର୍ମେସନ୍, କେତେଟା କଣ୍ଟା ତିଆରି ହେବ? ଆମର ଗୋଟେ ଦିନରେ 62,736ଟି କଣ୍ଟା ତିଆରି ହୁଏ। ଗୋଟିଏ ସପ୍ତାହ ହେଲେ 7 ଦିନ। କିନ୍ତୁ ଏଠି ହିଣ୍ଟସ୍ ଦେଇଛି ବୁକ୍ରେ, ଗୋଟେ କ୍ଲୁ ଦେଇଛି, ଗୋଟେ କାରଣ ଦେଇଛି କି ରବିବାର ଦିନ ଆମର କାରଖାନା ବନ୍ଦ ରହେ। ରବିବାର ଦିନ କୌଣସି କାମ କରାଯାଏ ନାହିଁ କାରଖାନାରେ। ତାହେଲେ ସପ୍ତାହକୁ 6 ଦିନ କାମ କରାଯାଏ। ତାହେଲେ ଆମେ ଜାଣିଛେ, ଯଦି ଗୋଟେ ଦିନକୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ କଣ୍ଟାର ନମ୍ବର, କଣ୍ଟାର ସଂଖ୍ୟା ଦିଆହେଇଛି, ଆମେ ତାକୁ ଯଦି 6 ଦିନ ପାଇଁ ବାହାର କରିବା, ଆମେ ଏକରୁ ଅଧିକାକୁ ଯାଉଛେ, ତାହେଲେ ସେଇ ଟାଇମ୍ରେ ଆମେ କ'ଣ କରିବା ନା ଆମେ ଗୁଣନ କରିବା। ଏଠି ଗୋଟେ ଦିନକୁ ଆମେ ହିସାବ କରିବା। ଗୋଟେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଉଛି। ଗୋଟିଏ ଦିନରେ 62,736ଟି କଣ୍ଟା ଉତ୍ପାଦନ କରାହେଉଛି। ତାହେଲେ 6 ଦିନକୁ, 6 ଦିନକୁ କାହିଁକି ନା ମୁଁ କହିଥିଲି ଏବେ ସପ୍ତାହକ 7 ଦିନ, କିନ୍ତୁ ସପ୍ତାହକରେ ରବିବାର ଦିନ ଆମର କାମ କରାଯାଉ ନାହିଁ। କାରଖାନାରେ ରବିବାର ଦିନ ବନ୍ଦ ରହୁଛି। ସେଥିପାଇଁ 6 ଦିନକୁ କେତୋଟି କଣ୍ଟା ଉତ୍ପାଦନ ହେବ ନା 6 ଗୁଣନ 62,736। ଏବେ ତାକୁ ସଲ୍ଭ କରିବା, ଏବେ ତାକୁ ଗୁଣନ କରିବା। 636, 3,76,416, 3,76,416ଟି କଣ୍ଟା ଗୋଟେ ସପ୍ତାହରେ ଉତ୍ପାଦନ ହେଉଛି କଣ୍ଟା କାରଖାନାରେ। କାରଖାନାରେ ଗୋଟିଏ ସପ୍ତାହ ମାନେ 6 ଦିନରେ 3,76,416ଟି କଣ୍ଟା ଉତ୍ପାଦନ ହେଉଛି। ନେକ୍ସଟ ଖ କୋଶ୍ଚିନ୍ ଆମେ ଦେଖିବା। ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ? ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ? ଆମେ ଜାଣିଛେ ଜୁଲାଇ ମାସଟି କେତେ ଦିନ? ଜୁଲାଇ ମାସଟା ହେଉଛି 31 ଦିନ। ଜୁଲାଇ ମାସ ହେଉଛି 31 ଦିନିଆ ଗୋଟେ ମାସ। ଜୁଲାଇ ମାସରେ 31 ଦିନ ଥାଏ, କିନ୍ତୁ ଜୁଲାଇ ମାସରେ ବି ସଣ୍ଡେ ଅଛି, ଜୁଲାଇ ମାସରେ ବି ରବିବାର ଅଛି। ଆଉ ଆମକୁ ବୁକ୍ରେ ହିଣ୍ଟସ୍ ଦେଇଛି କି ଜୁଲାଇ ମାସରେ ଚାରିଟା ସଣ୍ଡେ ଅଛି, ଜୁଲାଇ ମାସରେ ଚାରିଟା ରବିବାର ଅଛି, ଚାରିଟା ସଣ୍ଡେ ଅଛି। ତାହେଲେ କେତେ ଦିନ କାମ କରାହେବ? 31 ଦିନରୁ 4 ଦିନ ମାଇନସ୍ କରିଦିଅ। ତାହେଲେ 31 ଦିନରୁ 4 ଦିନ ମାଇନସ୍ କରିଦେଲା ପରେ ଆମର ଟୋଟାଲି ଜୁଲାଇ ମାସରେ 27 ଦିନ କାମ କରାଯିବ। 27 ଦିନ କାମ କରାଯିବ। ଆଉ ଥରେ ରିପିଟ୍ କରୁଛି, ଆମର କୋଶ୍ଚିନ୍ ପଚାରିଛି ଜୁଲାଇ ମାସରେ କେତୋଟି କଣ୍ଟା ତିଆରି ହେବ? ଜୁଲାଇ ମାସ ହେଉଛି ଗୋଟେ 31 ଦିନିଆ ମାସ। ଜୁଲାଇ ମାସରେ 31 ଦିନ ଥାଏ ଆଉ 31 ଦିନ ଭିତରୁ ତା ଭିତରେ ଚାରିଟା ସଣ୍ଡେ ଅଛି। ଆମକୁ ବୁକ୍ରେ ହିଣ୍ଟସ୍ ବି ଦେଇସାରିଛି, ଜୁଲାଇ ମାସରେ ଚାରିଟା ସଣ୍ଡେ ଅଛି। ତାହେଲେ 31 ଦିନ ଥିଲାବେଳେ ସେଥିରୁ 4 ଦିନ କାମ କରାଯାଉ ନାହିଁ। ତାହେଲେ 27 ଦିନ ଆମେ କାମ କରୁଛେ। ତାହେଲେ 27 ଦିନର କାମ କରୁଛେ। ତାହେଲେ ଗୋଟେ ଦିନକୁ ଯଦି 62,736 ଘଣ୍ଟା ଉତ୍ପାଦନ ହେଉଛି, ତାହେଲେ 27 ଦିନରେ କେତୋଟି ଘଣ୍ଟା ତିଆରି ହେବ? ଆମେ ଏକରୁ ଅଧିକାକୁ ଯାଉଛେ, ତାହେଲେ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେବ, ଗୁଣନ ହେବ। ତାହେଲେ 27 ଦିନକୁ 27 ଗୁଣନ 62,736ଟି କଣ୍ଟା ଗୁଣନ କରିବା। ଗୁଣଫଳ ହେଉଛି 16,93,872ଟି କଣ୍ଟା। ତାହେଲେ ଜୁଲାଇ ମାସରେ 16,93,872ଟି କଣ୍ଟା ଉତ୍ପାଦନ ହେବ। ନେକ୍ସଟ ଆମ କୋଶ୍ଚିନ୍ ଅଛି, କୋଶ୍ଚିନ୍ ନମ୍ବର ଗ। 24ଟି କଣ୍ଟାକୁ ଗୋଟେ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। 24ଟି କଣ୍ଟାକୁ, ତାମାନେ ଗୋଟେ ପ୍ୟାକେଟରେ 24ଟି କଣ୍ଟା ଭରି ହୁଏ। ତାହେଲେ ଗୋଟେ ସପ୍ତାହରେ ଉତ୍ପାଦନ ହେଉଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? ଗୋଟେ ସପ୍ତାହରେ ଆମର କେତୋଟି କଣ୍ଟା ଉତ୍ପାଦନ ହେଉଛି? 3,76,416ଟି କଣ୍ଟା ଉତ୍ପାଦନ ହେଉଛି। ତାହେଲେ ଯଦି ଗୋଟେ ପ୍ୟାକେଟରେ ଆମେ 24 ଲାଖେ କଣ୍ଟାକୁ ରଖି ପ୍ୟାକ୍ କରିବା, ତାହେଲେ 3,76,416ଟି କଣ୍ଟା ପ୍ୟାକ୍ ହେବା ପାଇଁ କେତୋଟି ପ୍ୟାକେଟ୍ ହେବ, କେତୋଟି ପ୍ୟାକେଟ୍ କରାଯିବ? ତାହେଲେ ଏମିତି କୋଶ୍ଚିନ୍ ଆସିଲେ ଆମେ କ'ଣ କରିବା ନା ଆମେ ହରଣ କରିବା। 24ଟି କଣ୍ଟା ପାଇଁ ଗୋଟେ ପକେଟ୍, ତାହେଲେ 3,76,416 ପାଇଁ ଲେଖୁଛି 24ଟି କଣ୍ଟା କେତେ ପ୍ୟାକେଟ୍ ହେଉଛି? ଗୋଟେ ପ୍ୟାକେଟ୍। ତାହେଲେ ସପ୍ତାହକରେ ଉତ୍ପାଦନ ହେଉଥିବା କଣ୍ଟା ସଂଖ୍ୟା କେତେ? 3,76,416ଟି କଣ୍ଟା। ତାହେଲେ 3,76,416ଟି କଣ୍ଟା ଉତ୍ପାଦନ ହେବା ପାଇଁ 3,76,416 ହରଣ 24ଟି କଣ୍ଟା। 15,684ଟି ପ୍ୟାକେଟ୍, 15,684ଟି ପ୍ୟାକେଟ୍। ଆଚ୍ଛା ଦେଖ, ଏଇ ଯାଏଁ କୋଶ୍ଚିନ୍ ନମ୍ବର ଖ ଥିଲା, ଲାଇନ୍ ପକାଇ ଦେଉଛି। ଆମର ଗ କୋଶ୍ଚିନ୍ରେ ଦେଇଛି କି 24ଟି କଣ୍ଟା ଗୋଟେ ପ୍ୟାକେଟ୍ରେ ପ୍ୟାକ୍ କରାଯାଉଥିଲା। ଆମେ ଆମର ଗୋଟେ ନୀତିଦିନିଆ ଜୀବନ ଏକ୍ଜାମ୍ପଲ୍ ବି ନେଇପାରିବା ଏ କୋଶ୍ଚିନ୍କୁ ବୁଝିବା ପାଇଁ। ମନେକର ଆମ ପାଖରେ 50ଟା ଆପଲ୍ ଅଛି। ମନେକର ଆମ ପାଖରେ 50ଟା ଆପଲ୍ ଅଛି। ଯଦି 50ଟା ଆପଲ୍ ଅଛି, ତାହେଲେ ଆମେ ଜାଣିଛେ କି 50ଟା ଆପଲ୍କୁ ଆମେ ଗୋଟେ ପକେଟ୍ରେ 10ଟା ଲେଖେ ପ୍ୟାକ୍ କରିବା। ଟୋଟାଲ୍ ଆପଲ୍ ସଂଖ୍ୟା କେତେ ଅଛି ନା ଟୋଟାଲ୍ 50ଟା ଆପଲ୍ ଅଛି। ଗୋଟେ ପକେଟ୍ରେ ଗୋଟେ ପ୍ୟାକ୍ ହୁଏ ଯେଉଁ ଗୋଟେ ପକେଟ୍ରେ ଆମର 10ଟା ଲେଖେ ଆପଲ୍ ରହେ। ଗୋଟେ ପକେଟ୍ରେ ଆମର 10ଟା ଲେଖେ ଆପଲ୍ ରହେ। ତାହେଲେ 50ଟା ଆପଲ୍ କେତେ ପକେଟ୍ରେ ରହିବ ନା 50 ବାଇ ଗୋଟେ ପକେଟ୍ରେ କେତେଟା ଆପଲ୍ ରହୁଛି? ତାହେଲେ 10ଟା ଆପଲ୍। ତାହେଲେ କେତେ ପକେଟ୍ ହେବ କହ? 5 ପକେଟ୍। 50 ହରଣ 10 ହେଉଛି କେତେ? 5 ପକେଟ୍। ଆଉ ଥରେ ରିପିଟ୍ କରୁଛି, ଆମ ପାଖରେ 50ଟା ସେଉ ଅଛି, ଗୋଟେ ପକେଟ୍ରେ 10 ଲେଖେ ସେଉ ରହିପାରିବ। ତାହେଲେ ଆମେ କେତେଟା ପକେଟ୍ ବନେଇବା ନା 50ଟା ଟୋଟାଲ୍ ଆପଲ୍ ଡିଭାଇଡେଡ଼ ବାଇ ଗୋଟେ ପ୍ୟାକେଟ୍ରେ କେତେଟା ଆପଲ୍ ରହୁଛି। ଟୋଟାଲ୍ ସେଉ ସଂଖ୍ୟା ବିଭକ୍ତ ଗୋଟେ ପକେଟ୍ରେ ରହୁଥିବା ସେଉ ସଂଖ୍ୟା, 50 ବାଇ 10 is equal two 5 pocket. ତାହେଲେ ଆମ 5 ପକେଟ୍ରେ 50 ଟଙ୍କା ଆପଲ୍ ପ୍ୟାକ୍ କରିବାକୁ ହେବ। ସେଭଳିଆ ଏଠି ଦେଇଛି କି 24ଟା କଣ୍ଟା ଗୋଟେ ପକେଟ୍ରେ ରହେ। ତାହେଲେ 3,76,416ଟି କଣ୍ଟା ଧରିବା ପାଇଁ କେତେଟା ପକେଟ୍ ଆମକୁ କରିବାକୁ ପଡ଼ିବ, କେତେଟା ପ୍ୟାକେଟ୍ ଆମେ କରିବା? ତାହେଲେ ଟୋଟାଲ୍ କଣ୍ଟା ସଂଖ୍ୟା ହରଣ ଗୋଟେ ପକେଟ୍ରେ ରହୁଥିବା କଣ୍ଟା ସଂଖ୍ୟା। ଏଠି ଆମେ ଯେମିତି କରିଥିଲେ କି ଟୋଟାଲ୍ ଆପଲ୍ ସଂଖ୍ୟା 50 ହରଣ 10, ଏ 50/10, 50/10 ମାନେ 50 ହରଣ 10। 50 ହେଉଛି ଟୋଟାଲ୍ ଆପଲ୍ ସଂଖ୍ୟା, 10 ହେଉଛି ଗୋଟେ ପ୍ୟାକେଟ୍ରେ ଧରୁଥିବା ଆପଲ୍ର ସଂଖ୍ୟା। ଏଠି ସେମିତି ହେଇଛି, ଟୋଟାଲ୍ କଣ୍ଟାର ସଂଖ୍ୟା ହରଣ ଗୋଟେ ପ୍ୟାକେଟ୍ରେ ଧରୁଥିବା କଣ୍ଟାର ସଂଖ୍ୟା, ଯେଉଁଟାକି ହେଉଛି 15,684 ପ୍ୟାକେଟ୍। ତାହେଲେ ଆମର ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି କି ଗୋଟେ ସପ୍ତାହରେ ଯେହେତୁ ରବିବାର ଦିନ କମ୍ପାନୀ, ରବିବାର ଦିନ କାରଖାନା ବନ୍ଦ ରହୁଛି, ତାହେଲେ ଗୋଟେ ସପ୍ତାହରେ 3,76,416ଟି କଣ୍ଟା ତିଆରି ହେବ। ଜୁଲାଇ ମାସରେ 4ଟା ରବିବାର ପଡ଼ୁଛି, ସେଥିପାଇଁ 31 ଦିନରୁ 4 ଦିନ ଛୁଟି ହେଲା ପରେ ଆଉ 27 ଦିନ କମ୍ପାନୀରେ କାମ ହେଉଛି। ତାହେଲେ 27 ଦିନରେ 16,93,872ଟି କଣ୍ଟା ଉତ୍ପାଦନ ହେବ। ଆଉ ଗ ନମ୍ବର କ୍ୱେଶ୍ଚିନ୍ରେ, ଲାଷ୍ଟ କ୍ୱେଶ୍ଚିନ୍ 4 ନମ୍ବରର, ଗୋଟେ ପ୍ୟାକେଟ୍ରେ ଯଦି 24ଟି କଣ୍ଟା ପ୍ୟାକ୍ କରାଯାଏ, ତାହେଲେ ଗୋଟେ ସପ୍ତାହରେ ଉତ୍ପାଦନ ହେଉଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? 24ଟି କଣ୍ଟା ଯଦି ଗୋଟେ ପ୍ୟାକେଟ୍ରେ ପ୍ୟାକ୍ ହେଉଛି, ତାହେଲେ ଗୋଟେ ସପ୍ତାହରେ ଉତ୍ପାଦନ ହେଉଥିବା କଣ୍ଟାର ସଂଖ୍ୟା ହେଉଛି 3,76,416ଟି କଣ୍ଟା। ଆଉ 3,76,416ଟି କଣ୍ଟା ପ୍ୟାକ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ହରଣ କରିବାକୁ ପଡ଼ିବ, ଟୋଟାଲ୍ କଣ୍ଟାର ସଂଖ୍ୟା ହରଣ ଗୋଟେ ପ୍ୟାକେଟ୍ରେ ଧରୁଥିବା କଣ୍ଟାର ସଂଖ୍ୟା, ଯାହାକି ଆନ୍ସର୍ ହେଉଛି 15,684 ପ୍ୟାକେଟ୍। ତାହେଲେ ଆମକୁ 15,684 ପ୍ୟାକେଟ୍ କଲେ ଗୋଟେ ସପ୍ତାହର କଣ୍ଟା ସମ୍ପୂର୍ଣ୍ଣ ଭାବରେ ପ୍ୟାକେଟ୍ ହେଇଯିବ, ଯେଉଁଥିରେ ଗୋଟେ ପ୍ୟାକେଟ୍ରେ 24 ଲାଖେ କଣ୍ଟା ରହିବ। ହେଲା, ଦୁଇଟା କ୍ୱେଶ୍ଚିନ୍ ଆମର ରିକ୍ୱେଷ୍ଟର କ୍ୱେଶ୍ଚିନ୍ ଥିଲା, କ୍ୱେଶ୍ଚିନ୍ ନମ୍ବର 2 ଆଉ କ୍ୱେଶ୍ଚିନ୍ ନମ୍ବର 4, ଏକ୍ସରସାଇଜ୍ 1.5। ପ୍ରଥମ ବିଷୟର ପ୍ରଥମ ଯେଉଁ ବିଷୟ ଅଛି ଆମର 1.5 ଥିଲା, ତାର ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ନମ୍ବର 2 ଆଉ question number 4। Thank you for watching my video. Don't forget to subscribe my channel, like, share, comment on my video and press the bell icon for latest update. Thank you.